ଜେଷ୍ଠ ଚୋରି ହେଲା ପରା ମୁଁ ଯାଇକି ପଚାରିଲା ବେଳକୁ ସେ ତ ବାପାର ବୋଲି ପଚାରୁଛନ୍ତି ମୋତେ ସିଏ ଲେଡ଼ିଜ୍ଟା ମୋତେ ପଚାରିଲା ତାପରେ କହିଲା ମୋ ବାପାର କାହିଁକି ଏଇଟା ଗଭର୍ଣ୍ଣମେଣ୍ଟର ଗଛ ସୁନ୍ଦର ପାଇଁ ଲଗା ହେଇଛି ସେ କହିଲା ବେଳକୁ ସେ କହୁଛନ୍ତି କ'ଣ ଗାଳି ଦେଲା ପଳେଇ ଗଲାଣି ଦିନ କେଇଟା ରହିଲା ବିଶ୍ୱକପ୍ ହକି ଭୁବନେଶ୍ୱରକୁ ପୁରା ସଜେଇ ସାରିଲେଣି ସମସ୍ତେ ବିଡ଼ିଏ କୁହନ୍ତୁ କି ବିଏମ୍ସି ଯୁଆଡ଼େ ଦେଖିବେ ପୁଷ୍ପ ତେବେ ଏଇ ପୁଷ୍ପ ଲଗାଉଥିବା ବେଳେ ଯେଉଁମାନେ ବି ପୁଷ୍ପ ଲଗାଉଛନ୍ତି ଯେହେତୁ ଦିନସାରା ଖଟୁଛନ୍ତି କିନ୍ତୁ ରାତିରେ ଦେଖିଲା ବେଳକୁ ଏଠୁ ଗଛ ଚୋରି ହେଉଛି କିଏ କରୁଛି କ'ଣ ପାଇଁ କରୁଛି ଯେହେତୁ ଏତେ କଷ୍ଟ କରୁଛନ୍ତି ସମସ୍ତେ ଆମ ସହିତ ଜଣେ ଅଛନ୍ତି ତାଙ୍କୁ ଆମେ ପଚାରିବା ସେ କହିବେ ଯେ ରାତିରେ କ'ଣ ପାଇଁ ଆଉ କେମିତି ଚୋରି ହେଉଛି ଏଠୁ କିଏ ନେଉଛି ହଁ ମ୍ୟାଡ଼ାମ୍ ମୁଁ ଏହା କହିବାକୁ ଚାହୁଁଛି ଯେ ସମସ୍ତେ ଭାବୁଛନ୍ତି ଯେ ଲୋକାଲ ଲୋକମାନେ ଗଛ ନେଇକି ପଳାଉଛନ୍ତି କିନ୍ତୁ ଆକ୍ଚୁଆଲି ଏଇଟା ମିଛ କଥା ଲୋକାଲ ଲୋକ ଟୋଟାଲ ଗଛ ନେବେନି କାରଣ ଲୋକାଲ ଲୋକ ଚାହୁଁଛନ୍ତି ତାଙ୍କ ଏୟାରପୋର୍ଟଟା କେମିତି ଭଲ ରହୁ ଆଉ କେମିତି ସୁନ୍ଦର ହେଲେ ସେମାନେ ବି ଏଠି ଦିନେ ଦିନେ ବୁଲିବାକୁ ଆସୁଛନ୍ତି ମର୍ଣ୍ଣିଂ ୱାର୍କରେ ସେମାନେ ଉପଭୋଗ କରୁଛନ୍ତି ଯେ କ'ଣ ସୁନ୍ଦର କ'ଣ ଅସୁନ୍ଦର ତେଣୁ କିଛି ଲୋକ ମର୍ଣ୍ଣିଂ ୱାର୍କରେ ଦୂରରୁ ଆସୁଛନ୍ତି ଯେଉଁମାନେ କି ଲୋଭ ଶକ୍ତି ତାଙ୍କର ପ୍ରବଳ ତେଣୁ ସେମାନେ ଗଛ ଗୁଡ଼ିକୁ ଉପାଡ଼ି ନେଇକି ସାଥିରେ ପଳାଉଛନ୍ତି ଆମେ ନିଜେ ବି ଦେଖୁଛୁ କହିବୁ କାହାକୁ ଏଇଟା ହେଉଛି ଜିନିଷ ଯେଉଁ ସିକ୍ୟୁରିଟି ଭାଇ ରହୁଛନ୍ତି ଗୋଟେ ଚିନ୍ତା କରନ୍ତୁ ସିକ୍ୟୁରିଟି ଯେତିକି ଏଠି ଦିଆଯାଇଛି ସେ ସଫିସିଏଣ୍ଟ ସେତିକି ନୁହେଁ ତେଣୁ ସିକ୍ୟୁରିଟି ଅଧିକ ଆକୁ ବଢ଼େଇଲେ ବେଟର ହୁଅନ୍ତା ସେମାନେ ଟିକେ ଜଗିପାରନ୍ତେ ଏଇଟା ହେଉଛି ମେନ୍ ଜିନିଷ ହେଲେ ଠିକ୍ ରହିବ କିଛି ଅସୁବିଧା ହେବ ନାହିଁ କାରଣ ଯେହେତୁ ବାହାରୁ ଆସୁଛନ୍ତି ଖେଳୁଛନ୍ତି ଯେହେତୁ ଆମ ଓଡ଼ିଶା ତେଣୁ ଓଡ଼ିଶା ପାଇଁ ଆମେ ବହୁତ ଗର୍ବିତ ତେଣୁ ଓଡ଼ିଶା ହକି ଖେଳ ହେଉଛି ମାନେ ବହୁତ ଆମେ ବହୁତ କ୍ରେଡ଼ିଟ୍ ତା ପାଇଁ ନେଉଛୁ ଯାହା ହଉ ବହୁତ ବଦଳି ଯାଇଛି ମ୍ୟାଡ଼ାମ୍ ଅପ୍ ଟୁ ମାନେ ମାନେ ନନ୍ଦନକାନନ ପର୍ଯ୍ୟନ୍ତ ବି ବହୁତ ବଦଳା ହେଇଛି କାରଣ ବହୁତ ଆମେ ସେଥିପାଇଁ ଗର୍ବିତ ଯାହା ହଉ ଆମ ଗଭର୍ଣ୍ଣମେଣ୍ଟ ପୁରା ରେଡ଼ି ଅଛି ଏଥିପାଇଁକା ସେଥିପାଇଁ ମୁଁ ବହୁତ ଖୁସି କିନ୍ତୁ ଏତିକି ଟିକେ ଗଛ ପାଇଁ ଜଗିଲେ ବହୁତ ବେଟର ହୁଅନ୍ତା ମ୍ୟାଡ଼ାମ୍ ମୁଁ କହିବାକୁ ଚାହୁଁଛି ଯେ ରାତିରେ ଯେଉଁମାନେ ସବୁ ମଦ ପିଉଛନ୍ତି ଏଠି ମଦ ବୋତଲ କୁରକୁରେ ଜରି ସିଗାରେଟ୍ ଖୋଳ ଏଗୁଡ଼ିକ ଗଛ ମୂଳରେ ପକାଉଛନ୍ତି ଯାହାଫଳରେ କି ଗଛ ଗୁଡ଼ିକ ତା ଉପରେ ଏମିତି ପକାଉଛନ୍ତି ଯେ ଗଛ ଗୁଡ଼ିକ ଭାଙ୍ଗି ବି ଯଦି ଦରକାର ପଡ଼ିଲେ ବଡ଼ ବଡ଼ ମଦ ଯେଉଁଟା ନିପ୍ ଭଳିଆ ଜିନିଷ କିମ୍ବା କ୍ୱାଟ୍ ଜିନିଷ ସେଭଳିଆ ଜିନିଷର ବୋତଲ ପକାଉଛନ୍ତି ଯାହାଫଳରେ ଗଛଟା ଭାଙ୍ଗି ଯାଉଛି ବୋଲୁଛି ତଥାପି ମଧ୍ୟ ତା ଦେହରେ ଏଇଭଳିଆ ହେଉଛି ତେଣୁ ଆମକୁ ଦୁଃଖ ଲାଗୁଛି ଯେହେତୁ ଆମେ ବି ଗଛ ପ୍ରେମୀ ଆଜ୍ଞା କ'ଣ ଗାଳି ଦେଲା ପଳେଇ ଗଲାଣି ଏବେ ଏବେ ଜଷ୍ଟ ଏବେ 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 ଭିତରେ ପଶୁଛନ୍ତି ଭିତରେ ସ୍ତ୍ରୀ ଲୋକ ଦୁଇଟା ଏପଟେ ଯାଇଥିଲେ ଦୁଇଟା ଗୋଟେ ବୁଢ଼ୀ ଲୋକ ଗୋଟେ ଏ ଲୋକଟା ମୁଁ ଗଲା ଭିତରେ ମୁଁ ଗଛ ଉପଡ଼ାଇଲେ ଧରା ପଡ଼ିଲେ ପଚାରିଲା ବେଳକୁ ଉଲଟା କଥା ବାପରେ କିଭଳି ପଚାରୁଛନ୍ତି ମୋତେ ତାପରେ ମୁଁ କହିଲା ଏଇଟା ଗଭର୍ଣ୍ଣମେଣ୍ଟ ଲଗେଇଛି ସୁନ୍ଦର ପାଇଁ ଲଗେଇଛି ଆପଣ କାହିଁକି ଉପଡ଼ାଇଲେନି ଏଠି ଦୁଇ ମାସ ଅଢ଼େଇ ମାସ ହେଇଗଲାନି ଆମେ ଆସିଛୁ ଆମ ଗାଁ ହେଉଛି ବରହମପୁର ଆମେ ଆସିକି ନୟାପଲ୍ଲୀରେ ରହୁଛୁ ମୁଁ ଏକା ଆସିଛି ଆଉ ବାପା ଅଛନ୍ତି ଘରେ କାମ କରୁଛନ୍ତି ଆଠ ଘଣ୍ଟା ସକାଳ 9ଟାରୁ 5ଟା ଆଉ ନା ଏଠି ଲାଗିଛି ଆମ ନବୀନ ନିବାସରେ ବି ଲଗେଇଛୁ ଗୋଲେଇରେ ଏଠି ବି ଆମର ଏପଟ ଗୋଲେଇରେ ବି ଲଗେଇଛୁ ତାପରେ ଆଜି ଛକରେ ବି ଲଗେଇଛୁ କ'ଣ କରୁ ଆଜ୍ଞା ଆମ ସରକାର ଏତେ ସହଯୋଗ କରୁଛନ୍ତି ସେଥିରେ ଆମେ ବହୁତ ଲୋକ ଆସିକରି ଗଛ ଗୁଡ଼ା ଲଗେଇଥାଉଛୁ ସିକ୍ୟୁରିଟି ଜଗିଥାଉଛି ଏକା ସେଥି ଭିତରେ ଗଛ ଚୋରି କରି ପଳେଇ ଯାଉଛି ଆମେ ତ ଦେଖୁଛୁ ସାର୍ ସପ୍ତାହଟି ହେଲା ଏପଟକୁ ଆସୁଛୁ ସପ୍ତାହଟି ଭିତରେ ତ ବହୁତ ଗଛ ଗୋଟେ ଦିନକୁ 10ଟା 15ଟା ଗଛ ଚୋରି ପଳାଉଛି ତେଣୁକରି ଆମେ ବଡ଼ ଦୁଃଖିତ ସେଥିରେ ଗଛ ଆମେ କେଉଁଠୁ ପାଇବୁ ଲଗେଇବାକୁ ଦାମ କଥା କହିପାରୁନୁ ସାର୍ ଆମକୁ କହିଛନ୍ତି ଏଇଭଳିଆ ଡିଜାଇନ୍ କର ଏଇଭଳିଆ ଲଗ ବୋଲି କହିଲେ ଆଜ୍ଞା ଆଜ୍ଞା ହକି ଯୋଗରୁ ସେଥି ଯୋଗୁଁ ଆମେ ଗଛ ଲଗାଉଛୁ ଲଗେଇଲା ମଧ୍ୟରେ ସେ ଭିତରେ ଚୋରି କରି ରାତିରେ ଗଛ ଚୋରି କରି ପଳାଉଛନ୍ତି ଆମେ ସକାଳେ ଆସିଲେ ଦେଖିଲା ବେଳକୁ ଗଛ ନଥାଉଛି ଫେର ଆଉ ଥରେ ଫାଙ୍କା ଜାଗାରେ ରଖୁଛୁ ଆମେ ଇଏ ଆଚାର୍ଯ୍ୟ ବିହାର ବିଶେଶ୍ୱର ବସ୍ତିରୁ ରହୁଛୁ ଗଞ୍ଜାମ ତ ଘର ବିଶେଶ୍ୱର ବସ୍ତିରୁ ଆସୁଛୁ କେତେ ଘଣ୍ଟା କାମ କରୁଛନ୍ତି 8 ଘଣ୍ଟା କରୁଛୁ ଆଜ୍ଞା 8 ଘଣ୍ଟା ହଁ ଖାଇବା ଆଜ୍ଞା ହଁ ଗଛ ଲଗାଉଛୁ ଗଛର ଯତ୍ନ ନେଉଛୁ ମଳା କରୁଛୁ ପାଣି ଦେଉଛୁ ସବୁକିଛି ଇଏ କରୁଛୁ ଆଉ ହଁ ଆଜ୍ଞା ଆମେ ସକାଳୁ ହେଲା ବେଳକୁ କେତେଟା ଧରିକି ପଳେଇ ଆସିଥାଉ ଯଦି ଆଉ ତ ପୁଣି ସାବୁଲି ଲଗାଉଛୁ ଆମେ କିଏ ଆଉ ଆମେ କ'ଣ ଜାଣୁ ଆମେ ତ ପଳେଇ ଆସୁଛୁ ସିକ୍ୟୁରିଟି ରହୁଛନ୍ତି ହେଲେ ସିକ୍ୟୁରିଟି ଥାଉଛି ଆଜ୍ଞା ଯିଏ ନେବା ଲୋକ ଚୋରେଇ ନେଉଛନ୍ତି ଯାହା ସଜରେ ସିଏ ଆଉ ଆଜ୍ଞା ବିଭିନ୍ନ ପ୍ରକାର ଗଛ ଲାଗୁଛି ତ ଆଜ୍ଞା ପେଟୋନିଆ ଲାଗୁଛି ଆଉ ଡାଇନାପତି ଲାଗୁଛି ଫକ୍ସ ଲାଗୁଛି ସାଲଭିଆ କସମସ୍ କସମିଆ ଆଜ୍ଞା ଆନ୍ଧ୍ରରୁ ପ୍ରାୟ ଆସୁଛି ଆଜ୍ଞା ଆମର ଡମଣା ଛକରୁ ଗଭର୍ଣ୍ଣର ହାଉସ୍ ଏଜି ଛକରୁ ଏୟାରପୋର୍ଟ ପ୍ଲସ୍ ନବୀନ ନିବାସ ପୁନଃ ମାର୍କେଟ ପର୍ଯ୍ୟନ୍ତ ଆମର ପ୍ରତିଦିନ 200-250 270 ଏମିତି 300 ଏମିତି ଲାଗୁଛନ୍ତି ଲୋକ ପ୍ରତିଦିନ ପାଣି ଆଜ୍ଞା ଆମର
पाणिया दि जाऊँ आम 17 गाड़ी लगी टैंकर तले आज फुल गच भी लगी ऊपर भी लगी ऊपर फांका रही सहर आज्ञा आज्ञा भुवनेश्वर केवल सब स्मार्ट सिटी सबुज सुंदर कर हकी आमर प्रिय मुख्यमंत्री नवीन कुमार पट्टनायक ये जो द्वितीय थर पाई हकी आयोजन कर भुवनेश्वर को पूरा दिन मंदिर माल सह पुष्प सबुआ केवल गछ ही गछ लोके काम लगी जेहेतु 8 घंटा पूरा खटुचान विभिन्न प्रकार गछ ये गछ एठाकर नुह बाहर आनी लगे लगे कि तार चारा रोपण करूँ सबुठ दुखर कथा जे हकी प्रशासन सरकार व्यस्त थिला बेले राति चोरी होउछि गछ जदि सिक्युरिटी बढ़ी पारंता तेबे गछ जी चोरी करी पारंते आई गछ चोरी हुंतानी। भुवनेश्वर कैमरा पर्सन चंदन का सह नक्षत्र रिपोर्ट धारित्री लाइव। सक्सेस कैन बी सिंपल विद टीएसजी गुरुकुल। एंडलेस करियर, राइट मूव फॉर ब्राइट फ्यूचर। क्लाइम हाई रिच हाई, आओ चले स्कूल चले टीएसजी गुरुकुल भुवनेश्वर।